अच्छा भाई कह भाई ଆଉ ଭଲ ଆଚ୍ଛା କଥା କଣ କି ଟିକେ ଆଚ୍ଛା କହିଲ ଆପଣ ଚିକେନ ନାହିଁ ସବୁ ଆଇଟମ हाँ ये सब चिकन आइटम ଚିକେନ ଆଇଟମ चिकन टोटल ଯୋଉ ଜଏଣ୍ଟ ବି ଚିକେନ ନା हाँ सब जॉइंट Joint with chicken? Very good. दुकान सब नीट एंड क्लीन ହଁ ହଁ बहुत माने ସେଥିପାଇଁ ଭଲ ଯାଇନ? टेस्टी ହଁ ଆଉ ସବୁ ଦୋକାନ ସାଧା ମୁଁ ଶୁଣିଛି ଭଲ ସବୁ ଦୋକାନ ଆଚ୍ଛା ଆଚ୍ଛା ଶୁଣନ୍ତୁ ଚିକେନ ଯୋଉ ଆପଣ ଆଣୁଛନ୍ତି ହଁ ଡାଇରେକ୍ଟ ଚିକେନ କିଣିକି ଆଣୁଛନ୍ତି ନା କୁକୁଡ଼ା କିଣିକି ଆଣୁଛନ୍ତି ନାଇଁ ନାଇଁ ଆମେ ଫାର୍ମରୁ ମଗଉଛୁ କୁକୁଡ଼ା କିଣି ଆଣୁଛନ୍ତି ଭେରି ଗୁଡ୍ କୁକୁଡ଼ା ଆଣିକି ନିଜେ ଆଣିଲେ ଶସ୍ତା ପଡିବ ଆଜ୍ଞା ଭାରି ଭଲ ହଁ, ହଁ। ଆକ୍ଚୁଆଲି ଆପଣ ବ୍ରେନ୍ ଅଛି ନାଇଁ ନାଇଁ ବେପାରୀ ବାଡି ଲୋକ ନାଇଁ ନାଇଁ ବେପାର କରିବା କଥା ନା। ଆଚ୍ଛା କୁକୁଡ଼ା ଜାଣୁଛନ୍ତି ତାକୁ ସ୍କିନଲେସ୍ କରୁଛନ୍ତି ନା ସ୍କିନ୍ ରଖୁଛନ୍ତି ନାଇଁ ନାଇଁ ସ୍କିନଲେସ୍ କରାହଉଛି ନା ସ୍କିନଲେସ୍ ନା Skinless। ପୁରା ଚିକଣ ସ୍କିନ୍ କାଢି ଦଉଛନ୍ତି ଭେରି ଗୁଡ୍ ସାର୍ ସ୍କିନ୍ ରଖିବା କଥା ନୁହଁ ଆଚ୍ଛା ସେଗୁଡା ଖାଲି ତ ଫେଟ ପଡିଯାଉଛି ଲୋକ ଆଚ୍ଛା ଆପଣ କୁକୁଡ଼ା ଘରେ କାଟୁଛନ୍ତି ନା ମାର୍କେଟରେ କାଟୁଛନ୍ତି ଆରେ ଭାଇ ସେ କାଟିବା ପାଇଁ ଲୋକ ରଖିଛୁ ସେମାନେ କାଟୁଛନ୍ତି ହଁ କୋଉଠି କାଟୁଛନ୍ତି ଘରେ ନା ବାହାରେ ଆରେ ଭାଇ ବାହାରେ କଟା ହଉଛି ଭାଇ ବାହାରେ ତ ବାହାରେ ମାନେ ବହୁତ ବାହାରେ ନାହିଁ ଆମ ଘର ଆଗରେ ବାହାରେ ମାନେ ଲୋକଟା ଯିଏ କାଟୁଛି ତାଙ୍କ ଘରେ କାଟୁଛି ତା ଘରେ କାଟୁଛି ଆଚ୍ଛା ସେ ଲୋକଟା ନିଜ ଲୋକ ତ ଆରେ ଆମ ଲୋକ କହିଲି ପରା ତମକୁ ହେଲେ ସେ ଯୋଉ କୁକୁଡ଼ା ଗୁଡିକ ଯୋଉ କାଟୁଛି ମୁଣ୍ଡ ବିକି ଦଉଛି ହଁ। ମୁଣ୍ଡ ବାହାର କରୁଛି ସ୍କିନ୍ ବାହାର ମୁଣ୍ଡ ବାହାର ବାହାର କରିଦଉଛି ହଁ। ସବୁଆଡେ Skin ବାହାର। ଗୋଡ ଆଜ୍ଞା ଗୋଡ ଯାକ ହଁ ଗୋଡ ବାହାର ନା ଗୋଡ ପକୋଡା କରୁଛ ଗୋଡ ପୋକରା ନା ଭାଇ ମୁଣ୍ଡ ଖାଅନି ମୁଣ୍ଡ ଗୋଡ ସବୁ ବାହାର ବାହାର କରାହେଇଯାଉଛି କରୁଛି ହଁ ଭେରି ଗୁଡ୍ ଆଚ୍ଛା ସେ ଫିଙ୍ଗୁଛି ନା ସେ ରଖୁଛି ଆରେ ବାବା ଏସବୁ ତମ କି ଦରକାର ତମେ ଚିକେନ ପକୋଡା ଖାଇବ ନା ଜଏଣ୍ଟ ଖାଇବ ନା କଣ ଖାଇବ ଗୋ ମେନ୍ କଥା କଣ ସାର୍ ହଁ। ଆପଣ ତ ପଚାରିଲେ ଆପଣଙ୍କୁ କଣ ଦରକାର କଥା କଣ କି ସାର୍ ମୁଁ ଗୋଟେ କୁକୁର ରଖିଛି କୁକୁର ପାଣି ସାର୍ କୁକୁର ପାଇଁ ହଁ ସେଇ ସମ୍ପର୍କ ଅଛି ନା ଆଉ ସେଇ କୁକୁର ପାଇଁ ଏଇ ସେ ମୁଣ୍ଡ ସ୍କିନ୍ ଦରକାର ଥିଲା ତ ସେଇଟା ପଚାରୁଥିଲି आमर किसी वीडियो मिस कर दे भाबुछंती कि बिल्कुल चिंता नहीं यूट्यूब रे हमर जदी किसी वीडियो देखुछंती सेई वीडियो रो तळे देखंतु गोटे सब्सक्राइब बटन अछि लाल कलर रो सेई सब्सक्राइब बटन को जाई चिपि दियंतु देखंतु बर्तमान लाल कलर ता पांचया कलर हे गला आ तार साइड रे गोटे घंटी चित्र आसगला बर्तमान पुणी जाई सेई घंटी चित्र चिपि दियंतु देखंतु तार ऊपर दी साइड जोड़े गार आसीगला बर्तमान चिंता नहीं आम जहाँ वीडियो अपलोड करूँ आप नोटिफिकेशन पाई जाए।